ଭାରତର ରାଜଧାନୀ ଦିଲ୍ଲୀରେ ଏନ୍ଏସ୍ଜି କମାଣ୍ଡ ଏକ ଆଲିସାନ୍ ବିଲ୍ଡିଂର ଛାତ ଉପରକୁ ହେଲିକପ୍ଟର ଯୋଗେ ଓହ୍ଲାଇଛନ୍ତି। ଆଲିସାନ୍ ବିଲ୍ଡିଂ ଉପରେ ହେଲିକପ୍ଟରରୁ କମାଣ୍ଡୋଙ୍କୁ ଓହ୍ଲାଇବା ଦେଖି ଦିଲ୍ଲୀବାସୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେହି କିଛି ବୁଝିପାରି ନାହାନ୍ତି କ'ଣ ହେଉଛି ଦିଲ୍ଲୀରେ। କମାଣ୍ଡୋଙ୍କ ଲାଇଭ୍ ଅପରେସନ୍ ଦେଖି ରାସ୍ତାରେ ଲୋକଙ୍କ ଗହଳି ମଧ୍ୟ ପରିଲକ୍ଷିତ ହୋଇଥିଲା। ଏନ୍ଏସ୍ଜିର ଏହି କମାଣ୍ଡୋ ଭିଭିଆଇପି ଅଞ୍ଚଳରେ ହତିଆର ସହିତ ପହଞ୍ଚିଥିଲେ। ଏନ୍ଏସ୍ଜି କମାଣ୍ଡଙ୍କ ଏହି ଫଟୋ ଦେଶ ସହ ପୁରା ଦୁନିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ମଧ୍ୟ ହେଉଛି। ପ୍ରଥମେ ଆତଙ୍କୀ ଆକ୍ରମଣର ସନ୍ଦେହ କରାଯାଉଥିଲା। ଏହା ବ୍ୟତୀତ କିଛି ଲୋକ ବିଲ୍ଡିଂରେ ନିଆଁ ଲାଗିଯାଇଥିବା ମଧ୍ୟ ସନ୍ଦେହ କରୁଥିଲେ, କିନ୍ତୁ ଏପରି କିଛି ବି ନଥିଲା। ତେବେ ଏନ୍ଏସ୍ଜି କମାଣ୍ଡ ଏହି ଅପରେସନ୍ ଦିଲ୍ଲୀରେ ହେବାକୁ ଯାଉଥିବା G20 ବୈଠକ ଲାଗି କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏନ୍ଏସ୍ଜି କମାଣ୍ଡ ଦିଲ୍ଲୀର ମହତ୍ତ୍ୱପୂର୍ଣ୍ଣ ଉଚ୍ଚ ଗଗନଚୁମ୍ବୀ ଅଟ୍ଟାଳିକା ଉପରେ ବାୟୁପଥରେ ଆକ୍ରମଣର ଅଭ୍ୟାସ କରୁଥିଲେ। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି କିଛି ଦିନ ପରେ ହିଁ ଦିଲ୍ଲୀର ପ୍ରତ୍ୟେକ ଗଳି କନ୍ଦିରେ ଆପଣଙ୍କୁ କମାଣ୍ଡୋ ହିଁ ନଜର ଆସିବେ। ଦିଲ୍ଲୀ ପୋଲିସ ଛାଉଣି ମଧ୍ୟରେ ପରିପୂର୍ଣ୍ଣ ହୋଇଯିବ। ଦିଲ୍ଲୀରେ ଏକ ପ୍ରକାର ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଯିବ। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି G20 ବୈଠକ ସମୟରେ ଦେଶରେ କୌଣସି ପ୍ରକାରର ଅଣପ୍ରବେଶକାରୀଙ୍କ ପ୍ରବେଶ, ଆତଙ୍କୀ ଆକ୍ରମଣ, ଦଙ୍ଗା ଭଳି ଘଟଣା ଉପରେ ସୁରକ୍ଷା କର୍ମୀମାନେ କଡ଼ା ନଜର ରଖିଛନ୍ତି। ଏଥିସହିତ ଏନ୍ଏସ୍ଜି କମାଣ୍ଡ ଜବରଦସ୍ତ ମକ୍ଡ୍ରିଲ୍ ମଧ୍ୟ କରୁଛନ୍ତି। ଆପଣ ଥରେ ଦେଖନ୍ତୁ କିପରି ଗୋଟେ ପରେ ଗୋଟେ କମାଣ୍ଡୋ ହେଲିକପ୍ଟରରୁ ରସି ସାହାଯ୍ୟରେ ବିଲ୍ଡିଂ ଉପରେ ଓହ୍ଲାଉଛନ୍ତି ଆଉ କିପରି ଭାବେ ଅପରେସନ୍କୁ ଅଞ୍ଜାମ ଦେଉଛନ୍ତି। ଆପଣଙ୍କର ମନେଥିବ କି କିଛି ଦିନ ତଳେ ହିଁ G20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ର ବୈଠକ ଜମ୍ମୁ କାଶ୍ମୀରରେ ହୋଇଥିଲା। ସେତେବେଳେ ପୁରା ଦୁନିଆ ଭାରତର ମାର୍କସ୍ ଏବଂ ଏନ୍ଏସ୍ଜି କମାଣ୍ଡଙ୍କ ଶକ୍ତିକୁ ଦେଖିଥିଲେ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି 9 ଏବଂ 10 ସେପ୍ଟେମ୍ବରରେ ଦିଲ୍ଲୀରେ ଦୁନିଆର 20 ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ର ଅଧ୍ୟକ୍ଷ ମହଜୁଦ ରହିବେ, କାରଣ ଦିଲ୍ଲୀରେ 9 ଏବଂ 10 ସେପ୍ଟେମ୍ବରରେ G20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି G20ରେ 19 ଦେଶ ଏବଂ ଗୋଟେ ୟୁରୋପିଆନ୍ ୟୁନିୟନ୍ ସାମିଲ ମଧ୍ୟ ରହିଛି। ବର୍ତ୍ତମାନ ପୁରା ଦୁନିଆର ନଜର ଏହି ଶକ୍ତିଶାଳୀ ନେତାମାନଙ୍କ ଉପରେ ରହିଛି। ଏବେ ଏହି ସମସ୍ତଙ୍କ ସୁରକ୍ଷା କେବଳ ହିଁ କେବଳ ଭାରତୀୟ କମାଣ୍ଡୋଙ୍କ ହାତରେ ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।